ଆମର ଯୋଉ ଭାରତୀୟର ସମ୍ବିଧାନ ଅଛି ତାର ଧାରା 25ରେ କହୁଛି କୌଣସି ବ୍ୟକ୍ତି ସ୍ୱାଧୀନ ଭାବରେ କୌଣସି ଧର୍ମକୁ ପ୍ରଚାର କରିପାରିବ। ଆଜ୍ଞା, ଧର୍ମ ପ୍ରଚାର ଏବଂ ଧର୍ମ ପରିବର୍ତ୍ତନ ଏ ଦୁଇଟାଙ୍କ ମାନେ ସମ୍ପୂର୍ଣ୍ଣ ଅଲଗା କଥା। ଜଣେ ଲୋକ ମୁଁ ହିନ୍ଦୁ ଧର୍ମକୁ ଭଲ ପାଉଛି, ମୁଁ ହିନ୍ଦୁ ଧର୍ମ ପାଇଁ ପ୍ରଚାର କରିପାରିବି, କିନ୍ତୁ ମୁଁ କାହାକୁ ବାଧ୍ୟ କରିପାରିବି ନାହିଁ ଯେ ତମେ ହିନ୍ଦୁ ଧର୍ମ ଗ୍ରହଣ କର। ଓଡ଼ିଶାରେ ମଧ୍ୟ ଗୋଟେ ଆଇନ ଅଛି, ସେଇଟା ହେଉଛି ଓଡ଼ିଶା ଫ୍ରିଡମ୍ ଅଫ୍ ରିଲିଜନ୍ ଆକ୍ଟ 1967। ଏଇଟା ଓଡ଼ିଶାର ଆଇନ, ଏଇଟା ଷ୍ଟେଟ୍ ଆକ୍ଟଟା ଅଛି, ଆଉ ତାର ମଧ୍ୟ ଗୋଟେ ରୁଲ୍ ଅଛି, ଓଡ଼ିଶା ଫ୍ରିଡମ୍ ଅଫ୍ ରିଲିଜନ୍ ରୁଲ୍ 1989। ସେଥିରେ କନଭର୍ସନ୍ କ'ଣ ନା, କୌଣସି ବ୍ୟକ୍ତି ଯଦି କୌଣସି ନିଜ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଆଉ ଏକ ଧର୍ମକୁ ଗ୍ରହଣ କଲା ତାକୁ ଧର୍ମ ପରିବର୍ତ୍ତନ କୁହାଯାଉଛି। କିନ୍ତୁ ଏଇ ଯେଉଁ ଧର୍ମ ପରିବର୍ତ୍ତନଟା ତିନିଟା ଜିନିଷରେ କରିହେବ ନାହିଁ, ଗୋଟେ ହେଉଛି ଫୋର୍ସ ବାଧ୍ୟ କରିକି, ଗୋଟେ ହେଉଛି ଫ୍ରଡ୍ ମାନେ ଠକେଇକି, ଆଉ ଇଣ୍ଡ୍ୟୁସମେଣ୍ଟ ମାନେ କ'ଣ ତାକୁ ପ୍ରଭାବିତ କରିକି। ଏଇ ତିନିଟା ପ୍ରକାରରେ ଧର୍ମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ସେ ଓଡ଼ିଶା ଫ୍ରିଡମ୍ ଅଫ୍ ରିଲିଜନ୍ ଆକ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଆଜ୍ଞା, ଯେଉଁ ଅଭିଯୋଗଟି ଆସିଲା ଆଦିବାସୀମାନଙ୍କୁ ପ୍ରଭାବିତ କରିକି ତାଙ୍କୁ ଫ୍ରଡ୍ ଠକେଇକି କି ଭୟଭୀତ କରିକି ପରିବର୍ତ୍ତନ କରାହେଉଛି, ଏ ବେଆଇନ ଅଛି। ଏଇ ଯେଉଁ ବେଆଇନ କାମକୁ ଅଟକେଇବାର କାମ କାହାର, ସରକାରଙ୍କର। ଯେଉଁ ଜାଗାରେ ଗୋଟେ ବେଆଇନ କାମ ହେଉଛି ତାକୁ କିପରି ଭାବରେ ବେଆଇନ କାର୍ଯ୍ୟ ନ ହେବ ଏ ଦାୟିତ୍ୱ ହେଉଛି ସରକାର, ଏ ସରକାର ଏହାକୁ କରିବାକୁ ବାଧ୍ୟ। ଆଜ୍ଞା, ସେଠି ମଧ୍ୟ ରୁଲ୍ ଅଛି 1989, ଗୋଟେ ରୁଲ୍ ଅଛି ଓଡ଼ିଶା ଫ୍ରିଡମ୍ ଅଫ୍ ରିଲିଜନ୍ ରୁଲ୍ 1989। ଯଦି ମୁଁ ଆଜି ଗୋଟେ ହିନ୍ଦୁ, ମୁଁ ଚାହିଁବି ମୁଁ ଖ୍ରୀଷ୍ଟିଆନ ହେବା ପାଇଁ, ଆଜ୍ଞା, ତାର ସ୍ପେସିଫିକାଲି ଫର୍ମ ଅଛି, ସେଇ ଫର୍ମରେ ମୋତେ ଫିଲ୍ଅପ୍ କରିକି କଲେକ୍ଟର ପାଖରେ ଦେଇକି ମୁଁ ପରିବର୍ତ୍ତନ ହୋଇପାରିବି ମୋ ଇଚ୍ଛାରେ, ଜିଲ୍ଲାପାଳଙ୍କ ପାଖରେ ଚାହିଁଲେ ମୁଁ ହୋଇପାରିବି, ସେ ବ୍ୟବସ୍ଥା ଅଛି। କିନ୍ତୁ ଯେଉଁ ଜାଗାରେ ପରିବର୍ତ୍ତନଟା ହେଉଛି ମାନେ ଆଇନରେ ଯେଉଁଟାକୁ ବିରୋଧ କରାଯାଇଛି, ଫୋର୍ସ ଫ୍ରଡ୍ ଆଉ ଇଣ୍ଡ୍ୟୁସମେଣ୍ଟ, ଏଇ ତିନିଟା ଜିନିଷ ଯେଉଁ ଜାଗାରେ ହେଉଛି ବେଆଇନ କାମ, ସେ ପ୍ରକାରର ଧର୍ମ ପରିବର୍ତ୍ତନକୁ ଆଇନ ତାକୁ ପରମିସନ ଦେଉନାହିଁ। ଯେଉଁମାନେ ଆକୁ କରୁଛନ୍ତି ସେମାନେ ଭାଓଲେଟ୍ କରୁଛନ୍ତି ଆକ୍ଟକୁ, ଏଇଟା ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ଅଛି, ଧର୍ତ୍ତବ୍ୟ ଅପରାଧ ଯେଉଁଟାକୁ କୁହାଯାଉଛି, ଏବଂ ଏଥିପାଇଁ ପନିସମେଣ୍ଟ ଦଣ୍ଡର ବ୍ୟବସ୍ଥା 1 ବର୍ଷ ଅଛି। ଆଉ ଏଇ ଯେଉଁ ଧର୍ମ ପରିବର୍ତ୍ତନ ଯଦି କୌଣସି ମାଇନରକୁ କରାହେଲା, ନାବାଳକୁ କରାହେଲା, ତାର ପନିସମେଣ୍ଟ 2 ବର୍ଷ ଅଛି। ଏକୁ ଯେଉଁମାନେ ବର୍ତ୍ତମାନ ଯେତେବେଳେ ସରକାରଙ୍କ ନଜରକୁ ଆସିଲାଣି ଏ ପ୍ରକାର ପରିବର୍ତ୍ତନ ହେଇଛି ବୋଲିକି, ସରକାର ପ୍ରୋସିଡିଂ ଇନିସିଏଟ୍ କଲେଣି କି, ଯେଉଁମାନେ ଏଇ ଆଦିବାସୀମାନଙ୍କୁ ଏନକ୍ୱାରି କରାଗଲାଣି କି, ସରକାର ତାଙ୍କ ତରଫରୁ ସୋମଟ କେସ୍ କରିକି ଏନକ୍ୱାରି କଲେଣି କି, ତାଙ୍କୁ ଯେଉଁ ଧର୍ମ ପରିବର୍ତ୍ତନ କରାହେଇଛି କିପରି ଭାବରେ କରାହେଇଛି। ଯଦି ସେଠି ଦେଖାଗଲା ଯେ ସେମାନଙ୍କୁ ଏଇ ତିନିଟା ଜିନିଷର କରାହେଇଛି, ଫୋର୍ସ କରିକି କିମ୍ବା ଫ୍ରଡ୍ କରିକି କିମ୍ବା ଇଣ୍ଡ୍ୟୁସମେଣ୍ଟ କରିକି, ଏଇ ତିନିଟାର ମାଧ୍ୟମରେ ଯଦି ଧର୍ମ ପରିବର୍ତ୍ତନ ହେଇଛି, ତାହେଲେ ସରକାର କେସ୍ କରିବା ଦରକାର କେଉଁମାନଙ୍କ ବିରୁଦ୍ଧରେ, ନା ଯେଉଁମାନେ ଏ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିକି ସେଠି ପହଞ୍ଚିକି ଧର୍ମ ପରିବର୍ତ୍ତନ କରାଇଛନ୍ତି, ଆକୁ ଏ ଦାୟିତ୍ୱ ହେଉଛି ସରକାରଙ୍କର।